କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବିଧାନସଭା ଅନ୍ତର୍ଗତ ଦାମଞ୍ଜୋଡ଼ି ଅଞ୍ଚଳର ଚାରୋଟି ପଞ୍ଚାୟତର ବାଇଶଟି ବୁଥ୍ରେ ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି ମରିଚମାଳ ପଞ୍ଚାୟତର ମୋଟ ଛଅଟି ବୁଥ୍ରେ ହାରାହାରି ଷାଠିଏ ପ୍ରତିଶତ ମତଦାନ ହୋଇଥିବା ବେଳେ ମାଥାଲପୋଟ ପଞ୍ଚାୟତର ମୋଟ ଆଠଟି ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି ପାଗ ଅନୁକୂଳ ଥିବାରୁ ଲୋକଙ୍କ ମଧ୍ୟରେ ଏକ ଉତ୍ସାହ ପରିଲକ୍ଷିତ ହୋଇଥିଲା ଅନେକ ବୁଥ୍ରେ ନବେ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବରିଷ୍ଠ ନାଗରିକମାନେ ଚାଲି ଚାଲି ଭୋଟ୍ ଦେବାକୁ ମତଦାନ କେନ୍ଦ୍ରକୁ ଆସୁଥିବା ଦେଖିବାକୁ ମିଳିଥିଲା

ତେବେ ବରିଷ୍ଠ ନାଗରିକ ଭିନ୍ନକ୍ଷମଙ୍କ ପାଇଁ ପ୍ରଦତ୍ତ ହ୍ବିଲ୍ ଚେୟାର ବ୍ୟବହାର କରାଯାଉନଥିବାରୁ ବୟସ୍କ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ ସେହିପରି କେତେକ ବୁଥରେ କର୍ମୀମାନେ ଦଳୀୟ ଚିହ୍ନ ଥିବା ଚିରିକୁଟି ମତଦାନ କେନ୍ଦ୍ରରେ ଦେଉଥିବା ଯୋଗୁଁ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା ପୋଲିସ ପକ୍ଷରୁ ଦାମନଜେଡ଼ି ଥାନା ଅଧିକାରୀ ପ୍ରମିଳା ଭିଡ଼ିକାଙ୍କ ନେତୃତ୍ୱରେ ପୋଲିସ ବ୍ୟବସ୍ଥା ବ୍ୟାପକ ହୋଇଥିବା ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା ଦାମନଜେଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ